कंटिन्यूअसली मुझे आपको इंग्लीश से किसी ना किसी जिन शिखे तथा यार पिला जब मिस्टेक क्वेश्चन देखिए मत बहुत ही खराब लगे और टेंशन लगे पिला आदर बाहर के कमी आसे बिकज इजी क्वेश्चन अच्छे यार पिला से डिफिकल्ट फेस करुँचे क्वेश्चन को सल्व करने आपण यार ओपीएससी एसओ एग्जाम दबापाई जाउछनी देखो यार ए वीडियो मु बनेनी कहा को डिमोटिवेटेड करिया पे तो जदी वीडियो देखियार पसंद नै स्किप करके पळांदो बट सीरियसली जिंस कहबी जदी बुझियार अछि बुझंतु अदरवाइज निजे आपण सेल्फ प्रिपरेशन करके सिलेक्शन नै परबे काक भाई मु फोर्सफुली कहूनी ए वीडियो देखंतु जो माने ऑलरेडी टेलीग्राम बैच अछि आज इंग्लिश क्विज लागिथला यार नियोलेर 700-800 पिला अटेंड करसलेनी एबे या 3 टाले मु क्विज जतले करैथिली तो मैक्सिमम पिला देखले सब्जेक्ट वर्ब एग्रीमेंट रे भूल करछन यार देखिक मु टेंशन हे चलन बिकॉज़ मु सब्जेक्ट वर्ब एग्रीमेंट एते पढ़ै छी एते क्वेश्चंस करै छी भूल करबा जमा भी दरकार नो आउ किछ पिलांग कर पछले जो माने ऑलरेडी यार जॉब पाई सछन जो माने ऑलरेडी आपन सेंट्रल गवर्नमेंट हे गेला स्टेट गवर्नमेंट रे जॉब करुछन तांकु पछले से मानन कर केते स्कोर करले भाई से माने बहुत भलो स्कोर करछन से माने मते कहले बट आउ किछ पिला कोन पाई स्कोर करि पाले ने आ जदी आपन माने ए भुला स्कोर लो करि करि चलेबे सिलेक्शन पाइबा आपन पाई डिफिकल्ट बनि जइबो आपन जानछन यार मु आपन को सिलेक्शन देई परबिनी कि काहा को मो कहूनी एथरे जॉइन करले आपन टेलीग्राम बैच सिलेक्शन हे जइबो बट पाठ तो सिखै पड़ जदि सिखे पारे तो आप भूल मिस्टेक करुँचे कौन पाइ आप जानते हैं एक्जाम यार नियरली 22 डेज रहा तो आमको तो सब जिस पढ़ाई पड़ो एम आपको जिस स्कीप करके पड़े आप सब जिस जानते जिते नलेज अदर प्लेट अधिक जानते सिलेक्शन सेमती नहीं पारे तो आप एबी अपॉर्चुनिटी अच्छी दया कर सब जिस पढ़ी दिखाँ टी डिटेल्स पढ़ा बिकज जो मैंने अलरेडी जब करते स्कोर 50 रू आउट बहुत बढ़िया था यार 49 पीला 50 रू 50 भी लगे यार मुझे स्क्रीनशॉट देखा चाहूँ तो देखिए आपको डिमोटेटेड करेंगे बट आप कह स्ट्रॉन्गली प्रिपेरेशन करूँ जदि आप 40 तलू कि 45 तलू यार स्कोर कले आज टेलीग्राम बैच तो डेफिनेटली आप भिडियोटा रोचे आप सब क्वेश्चन को ईच एंड एव्री क्वेश्चन को बुझापी चेस्ट करूँ देखो यार सिलेक्शन नवा न ना आम जाने बट पाठ तो सब पढ़ी एक्जाम पूर्व जाइपरिया ना तो से जिन करुँचे देख पारे आप कांद फेस होगा हाथ जोड़िया फेस होगा सब देखे यार सिलेक्शन हमने यार बुझा कथा जे आपको जिन शिखा पड़ेगा जिते लर्न करेंगे से भल रखु मुझ कि जिस कौच किसी खराब लगे स्किप करके वीडियो पढ़ाओ क्या को भाई मुझे फोर्सफुल ये बसई सरला कथा एवं बर्तन मुझे 50 करूँ जितेटा क्वेश्चन पारे डिस्कसन करी आपको कौन जगह मिस्टेक कले मुझे जिन देखा चेस्टा करी देखो यार अलरेडी के पिला अटेम्प्ट करते मुझे यार सेटा भी आपको जाना दरकार से जानले ही आप बुझी पारे ना आप किसी बुझी पारे बैच रे तो अलरेडी यार बहुत पिला अच्छे बट सब एपर्तन अटेंड करन थे बिकज जो मैंने जो टाइम फ्री हे से टाइम आसिक अटेंड करेंगे मैक्सिमम पिला बैच को लेकिन सर्च कर टेलीग्राम भाई पाइबे ना बिकज यहाँ गोटे प्राइवेट बैच अच्छी ओके तो डिस्क्रिप्शन बक्स में नंबर अच्छी पचारि पारे आप व्हाट्सअप करके फोन करके दरकार नहीं देखो जो मुझे एक नंबर क्वेश्चन स्टार्ट करती है मुझे देखे दूसरे एक नंबर क्वेश्चन बर्तन आप स्टार्ट ओके ठीक अच्छे मुझे देखो वेट करूँ एक नंबर क्वेश्चन कितने पिला अटेंड कर सकते देखते एपर्यंत आम 700 पिला पाखापाखी अटेम्प्ट कर दिन 3 क्विज होता है तो 700 पिला अटेंड करते से विषय में आपको कहि क्वेश्चन पिला सब्जेक्ट वर्ब एग्रीमेंट रे भूल कौन करते आप जानते हैं ओपीएससी एस सब्जेक्ट वर्ब एग्रीमेंट रे क्वेश्चन बनबो एमती भाई कोई भी पिला कहते हैं सर ये चैप्टर तो आसने डेफिनेट ये चैप्टर आसो बेसिक फसी होती मुझे एडवांस क्वेश्चन रखी थी बट एडवांस क्वेश्चन कलनी बिकज बेसिक क्वेश्चन पिला फसुँ ठीक अच्छे एक नंबर क्वेश्चन अच्छी देखी पार्टी किसी पिछले विजिबल हो पार्थ किसी पिला हो पार ना आउ कहे सर टेलीग्राम बैच जिस कौन कहते देखो मुझे फ्री में पिला भी जॉइन करती जो मानकर फाइनेंशियल कंडीशन खराब अच्छी से फ्री जॉइन करेंगे आज जो मानकर फाइनेंशियल कंडीशन ठीक ठाक अच्छी 100 रुपीज देखिए जॉइन करो तो डेफिनेटली मुझे सब जिन कहें बाध्य 100 रुपीज आपके इंपोर्टेंट हो जदि ना यार पैसा मतलब कहे भी जॉइन करुँचे से मुझ यूट्यूब ये सब जिस डिस्कसन करुँचे ओके एक नंबर क्वेश्चन अच्छे देखकर आंसर देखा चेस्टा करूँ समस्या ट्राई करते मुझे अलरेडी आपको बहुत थोड़ा शिखे दे आर डिपेंड कैर आगू आप कौन अच्छी नाउन कौन अच्छी कौन कहे दे आर डिपेंड कैर आगू कौन नाउन अच्छी तो डेफिनेट थे मेनी डिफिकल्टीज ओके मेनी डिफिकल्टी आप प्लूराल एटा तो यार समस्त जानपरते तो डेफिनेट ये जो बस भर आप सिंगुलर कि प्लूराल बस एटा तो इंपोर्टेंट जिनस तो मन रखे ये जब नाउन आप प्लूराल अच्छी तो डेफिनेटली प्लूराल भर बस प्लूराल भर तो सुट तो आप फ्यूचर कौन सेन्स दूनी वाश तो नुह आप वेयर बस पारे ऑप्शन डी तो कभी हेनी तो डेफिनेटली समस्त ऑप्शन आप को आप सी को चूज कराया कथा देखिए कितने पे चूज कर सी उपर क्लिक कर देखो यार 64% पे ठीक कर जो रिमेनिंग 36 पिला कौन पाई भूल कर यार ए कनसेप्ट का मुझे शिखा जाए आपको डेफिनेटली शिखा है आप जिस नेग्लेक्ट करके पड़ी यही सब जिन नेग्लेक्ट जो आप सिलेक्शन में आप अटकी जाते मो कथा बुझीगे ठीक अच्छे ओर डाक दरकार नहीं सेकंड नंबर क्वेश्चन से आप आराम से पढ़े यार पढ़ू यार शिखु जिस सिलेक्शन ना चेस्ट करूँ दुई नंबर मुझे फास्ट देखी दूसरी पिलांर आंसर कौन अच्छी तपुर ऑप्शन सब थे ए को चूज कर देखिए डेफिनेटली तो भूल हम आपको फास्ट क्वेश्चन कनसेप्ट बुझुच्छे बुझापी चेस्टा करूँ ओके एव्रीथिंग आप आसा मैंने आम सिंगुलर कि प्लूराल लगे फास्ट ये आपको माइंड में आसा डिफिकल्ट कौन कहली फास्ट आप माइंड में गोटे जिन पचला सर एव्रीथिंग आसा मैंने सिंगुलर कि प्लूराल लगे मन रखे मुझे आपको बहुत थोड़े यार पढ़ाई एव्रीथिंग होगा एव्री वन होगा एनी वन होगा ए सब पाखे आप सिंगुलर भर बसे कौन कहली सिंगुलर भर बसे तो डेफिनेट सिंगुलर भर हिसाब से कौन कहते पड़ वार वार्टा मन रखिए प्लूराल कौन कहली वार्टा मन रखिए प्लूराल ओके तो जोटा कि आप ऑप्शन जो 10% चूज कर टोटाली भूल होगा नहीं चूज वार्ड
ଏଠି ପାଷ୍ଟର କଥା କିଛି ଉଠେଇନି ତ ଡେଫିନେଟ୍ ଆମେ ପାଷ୍ଟକୁ ଏଲିମିନେଟ୍ କରିଦେବା ଅପସନ୍ ବି କଟିଲା ନେକ୍ସଟ ହେଉଛି ସି ୱିଲ୍ ୱାର୍କ ସେମାନେ ଫ୍ୟୁଚରରେ କାମ କରିପାରିବେ ସେମିତି ହେଉନି ତ ଡେଫିନେଟ୍ ଅପସନ୍ ଡି ଆପଣଙ୍କ ରାଇଟ୍ ଆନ୍ସର୍ ହେବ ୱାର୍କସ୍ ୱାର୍କସ୍ ମାନେ ଆପଣଙ୍କ ସିଙ୍ଗୁଲାରରେ ଆପଣ ସିଙ୍ଗୁଲାର ଭର୍ ୱାର୍କସ୍କୁ ଇଣ୍ଡିକେଟ୍ କରେ ହୋପ୍ ସୋ ମୋ କଥା ସମସ୍ତେ ବୁଝିଗଲେ ଓକେ ଏଠି ଆପଣଙ୍କ ଅପସନ୍ ଡିକୁ ଚୁଜ୍ କରିଥିଲା ଜମା 50% ଚୁଜ୍ କରିପାରିଲେ ମାନେ ଆଦରୁ ଯେଉଁ ଆଟେମ୍ପ୍ଟ କରିଥିଲେ ନିଓରିଆ 600 ପିଲା ଆଇ ଥିଙ୍କ ଆଟେମ୍ପ୍ଟ କରିଥିଲେ 600 ପରେ ଆଇ ଥିଙ୍କ ଦେଖେ କେତେ ପିଲା ଆଟେମ୍ପ୍ଟ କରିଥିଲେ 600 ପିଲା ଆଟେମ୍ପ୍ଟ କରିଥିଲେ 600 ନିଓଲା 300 ପିଲା ଠିକ୍ କରିଛନ୍ତି ବାକି 300 ପିଲା ଭୁଲ କରିଥିଲେ ଏ କନସେପ୍ଟିଂ କିଛି ନଥିଲା ନର୍ମାଲ କନସେପ୍ଟ ଆପଣ ଏତିକି ଜାଣିବାର ଥିଲା ଏଭ୍ରିଥିଙ୍ଗ ପାଖରେ ଆପଣଙ୍କ ସିଙ୍ଗୁଲାର ଭର୍ବ ଅଛି ଓକେ ଏବେ ମ୍ୟାକ୍ସିମମ୍ ପିଲାଙ୍କର ଡାଉଟ୍ ଆସେ ଆପଣଙ୍କର ଏହି କ୍ୱେଶ୍ଚିନ୍ରେ କାରଣ ଏହି କ୍ୱେଶ୍ଚିନ୍ରେ ମ୍ୟାକ୍ସିମମ୍ ପିଲା ଭୁଲ କରିକି ଯାଇଥିଲା ଏ କ୍ୱେଶ୍ଚିନ୍ର ମିନିଙ୍ଗ ମୁଁ ଆପଣ ବୁଝୁଛି ଓକେ 3 ହେଉଛି ଏ ନମ୍ବର ଫାର୍ଷ୍ଟ କଥା ବୁଝିବା ପାଇଁ ପଡ଼ିବ ଏ ନମ୍ବର ଅଫ୍ ଆପଣଙ୍କ ସିଙ୍ଗୁଲାର କି ପ୍ଲୁରାଲ୍ ଦେଖନ୍ତୁ ୟାର ମ୍ୟାକ୍ସିମମ୍ ପିଲା ଏବେ କ'ଣ କରିଥିବେ ଡେଫିନେଟ୍ ମୁଁ ଆପଣଙ୍କୁ ଫାର୍ଷ୍ଟ ଦେଖି ଦେଉଛି ମ୍ୟାକ୍ସିମମ୍ ପିଲା କ'ଣ ଭୁଲ କରିକି ଏଠି ଯାଇଥିବେ ଭୁଲ ଆପଣ ଡେଫିନେଟ୍ ଏ ନମ୍ବର ଅଫ୍ ଆପଣଙ୍କ ସିଙ୍ଗୁଲାର ଲଗେଇ ଯାଇଥିବେ ତ ଅପସନ୍ ସିକୁ ସମସ୍ତେ ଚୁଜ୍ କରି ମ୍ୟାକ୍ସିମମ୍ ପିଲା ଦେଖନ୍ତୁ 24 ପିଲା ପରସେଣ୍ଟ ଅପସନ୍ ସିକୁ ଚୁଜ୍ କରି ଯାଇଥିଲେ ଯେଉଁଟାକି ଟୋଟାଲି ଆପଣଙ୍କର ଭୁଲ ଥିଲା ଜମା ବି ସିକୁ ଚୁଜ୍ କରିବାର ନଥିଲା ଓକେ ମୁଁ ଆପଣଙ୍କ ସାଙ୍ଗେ ସି ଚୁଜ୍ କରି ଦେଖିଲି ନା ବିକଜ୍ ପିଲାଙ୍କ ମେଣ୍ଟାଲିଟି ସେଭ୍ ବନେଇଛି ଆପଣ ବୁଝିବା ପାଇଁ ପଡ଼ିବ ମୁଁ ଆପଣ ବାରମ୍ବାର ଆପଣଙ୍କ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଶିଖେଇଛି ଏ ନମ୍ବର ଉପରେ ଆପଣ ସବୁବେଳେ ଆପଣ ପ୍ଲୁରାଲ ଭର୍ ବସେଇବେ କ'ଣ କହିଲେ ପ୍ଲୁରାଲ ଭର୍ ବସେଇବେ ଡେଫିନେଟ୍ ଆପଣ ଇଜ୍ ହବାର ନଥିଲା ୱେୟାର ହବାର ଥିଲା ଅପସନ୍ ଆପଣଙ୍କ ବି ରାଇଟ୍ ଆନ୍ସର ହବାର ଥିଲା କ'ଣ ପାଇଁ ଅଯଥା ଆପଣ ସେଇକୁ ଚୁଜ୍ କରିକି ବହୁତ ବଡ଼ ମିଷ୍ଟେକ୍ କରିଦେଇଥିଲେ ତ ଆଶା କରୁଛି ଆର ବୁଝିଯାଇଥିବେ ନେଇ ଯିବା ବୁଝିବା ପାଇଁ ଚେଷ୍ଟା କରିବା ଆପଣ ସେମାନେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ 3 ସରିଲା 4 କ୍ୱେଶ୍ଚନ୍ ଓକେ ପୁଣି ୟାର ସେଇ କନସେପ୍ଟ ଆପଣ ସେଇ କନସେପ୍ଟ ଆଉ ଥରେ ଭୁଲ କରିବା ପାଇଁ ଯେ ମୁଁ ଜାଣିଛି ଏ ପ୍ୟାକ୍ ଉପରେ ଆପଣ କ'ଣ କରିଥିବେ ୟାର ସେଇ କଲେ ନା ଓକେ ପ୍ୟାକ୍ ଉପରେ ମ୍ୟାକ୍ସିମମ୍ ଠିକ୍ ଅଛି ପ୍ଲୁରାଲ ଲଗେଇଗଲେ ଆପଣ ଅପସନ୍ ବିକୁ ଚୁଜ୍ କରି ଗଲେ ଯେଉଁଟାକି ଟୋଟାଲି ପୁଣି ଭୁଲ ହେଇଗଲା ତ ସେଇ କନସେପ୍ଟଟା ସେଇ ଯେଉଁ ମାଇଣ୍ଡରେ ଅପସନ୍ ବିକୁ ପଳେଇ ଆସିଲା ତାକୁ ଏଲିମିନେଟ୍ କରିବା ପାଇଁ ଆପଣଙ୍କ କନସେପ୍ଟ ଶିଖିବା ପାଇଁ ପଡ଼ିବ ମନେ କେବେ ଏ ପ୍ୟାକ୍ଅପ୍ ପାଖରେ କ'ଣ କହିଲେ ଏ ପ୍ୟାକ୍ଅପ୍ ପାଖରେ ଆପଣଙ୍କ ପ୍ଲୁରାଲ ଭର୍ ବସେ ପ୍ଲୁରାଲ ଭର୍ ବସେ ଅପସନ୍ ଆପଣଙ୍କ ସରି ସିଙ୍ଗୁଲାର ଭର୍ ବସେ ଯେଉଁଟାକି ଅପସନ୍ ଆପଣଙ୍କ ଡି ରାଇଟ୍ ଆନ୍ସର୍ ହବ ଅପସନ୍ ବି ଜମା ବି ଚୁଜ୍ କରିବାର ନଥିଲା ମୁଁ ଜାଣିଛି ଆର ମ୍ୟାକ୍ସିମମ୍ ଅପସନ୍ ବିକୁ ହିଁ ଚୁଜ୍ କରିଯାଇଥିଲେ ତ ଜମା ବି ନେକ୍ସଟ ଟାଇମ୍ ଫର୍ଦର କେବେ ବି ଆର ଆପଣ ଅପସନ୍ ବିକୁ ଚୁଜ୍ କରିବେନି ଏ ପ୍ୟାକ୍ଅପ୍ ଲାଇନ୍ ପାଖରେ ଆପଣ ଅପସନ୍ ଡି ମାନେ ସିଙ୍ଗୁଲାରକୁ ଚୁଜ୍ କରିକି ଯିବାର ଥିଲା ଅପସନ୍ ବୁଝିଲେ ଆପଣ ଜାଣିଥିବାର ଇଂଲିଶରେ ମୋର 10 କ୍ଲାସ୍ ଥିଲା ଯେଉଁଠିକି ମୁଁ ଇଚ୍ ଆଣ୍ଡ ଏଭ୍ରି କନସେପ୍ଟ ସହିତ କ୍ୱେଶ୍ଚିନ୍ ବି ଡିଲ୍ କରିଥିଲି ବିକଜ୍ ଏକ୍ଜାମ୍ରେ ଏସବୁ କ୍ୱେଶ୍ଚିନ୍ ଉଠେ ଆପଣ ଭୁଲ କରିକି ଏ ଜାଗାରେ ଆସିବେ ମୁଁ ଜାଣିଥିଲେ ଅପସନ୍ ଏଠି ଆପଣ ଏ ଯେଉଁ କ୍ୱେଶ୍ଚିନ୍ ଆପଣ ଅପସନ୍ ପ୍ଲୁରାଲକୁ ଚୁଜ୍ କରିକି ଯାଇଥିବେ ବିକଜ୍ ଲାଇନ୍ ଶିଖି ଦେଇଥିବେ ତ ଲଗେଇ ଦେଇକି ପଳେଇଥିବେ ଏସବୁ ମିଷ୍ଟେକ୍ ଆପଣ କରନ୍ତି ଏସବୁ ମିଷ୍ଟେକ୍କୁ ଯେତେ ଜଲ୍ଦି ଆପଣ ରିକଭରି କରିପାରିବେ ସେତେ ଆପଣ ଭଲ ସ୍କୋର କରିପାରିବେ ନେଇଛି ଆପଣ ସାର 5 କ୍ୱେଶ୍ଚିନ୍ ଅଛି ଓକେ 5 ଭାଇ ୟାଠୁ ଇଜି କ୍ୱେଶ୍ଚିନ୍ ନଥିଲା ଆକୁ ଛୋଟ ପିଲା ବି ସଲ୍ଭ କରିଦିଏ ମାନେ ନର୍ମାଲ କ୍ୱେଶ୍ଚିନ୍ ଜଣାଉଛି ରୋନାଲ୍ଡୋ ଆଣ୍ଡ ମେସି ଦୁଇ ଜଣଙ୍କ କଥା ଡିଫରେଣ୍ଟ ଆମେ ଆର୍ ଲଗେଇଛା ଦେଖିପାରିବେ ପିଲା କ'ଣ ଚୁଜ୍ କରିଥିବି ମୁଁ ଆପଣଙ୍କୁ କହୁଛି ପିଲା ଆପଣ ଏଠି ଆଇ ଥିଙ୍କ ଏଠି ମ୍ୟାକ୍ସିମମ୍ ପିଲା ଠିକ୍ ଚୁଜ୍ କରିଦେଇଥିବେ ଏଠି ଭାଇ କାହାର ଅବଜେକ୍ସନ୍ ଥିବ ଏଠି ସମସ୍ତେ ଆପଣ ଅପସନ୍ ବିକୁ ଚୁଜ୍ କରିଥିବେ ଦେଖିବା ଦେଖନ୍ତୁ ଏଠି ବି ୱେୟାର ଆପଣ ଲଗେଇ ଯାଇଛନ୍ତି ଫାର୍ଷ୍ଟ କଥା ବୁଝିବା ପାଇଁ ପଡ଼ିବ ଏଠି ୱେୟାର ଆପଣ କ'ଣ ପାଇଁ ଲଗେଇବାର ନଥିଲା ଓକେ ୱେୟାର ଏଠି ଲାଗିବ ନାହିଁ କ'ଣ ପାଇଁ ଓକେ ସେ କହୁଛି ଏଇଟା 21st ସେଞ୍ଚୁରୀ ଓକେ 21st ମାନେ ଏଇ ଯେଉଁ ସେଞ୍ଚୁରୀ ଚାଲିଛି ଏଇଟା ପ୍ରେଜେଣ୍ଟର କଥା ଏଠି ପାଷ୍ଟକୁ କ'ଣ ପାଇଁ ଡିଲ୍ କଲେ ଆପଣ ଅପସନ୍କୁ ଏ କ'ଣ ପାଇଁ ଚୁଜ୍ କଲେ ମ୍ୟାକ୍ସିମମ୍ 69% ପିଲା ଅପସନ୍ ବିକୁ ଚୁଜ୍ କରିଥିଲେ ବିକଜ୍ ବି ଆପଣଙ୍କ ରାଇଟ୍ ଆନ୍ସର୍ ରହିବ ଅପସନ୍ ମୋ କଥା ସମସ୍ତେ ବୁଝିଗଲେ ନା ଏସବୁ ମିଷ୍ଟେକ୍ ଦୟାକରି ଏକ୍ଜାମ୍ରେ କେବେ ବି କରିବେନି ଇଏ ତ ଛାଡ଼ନ୍ତୁ ପୁରା ଇଜି କ୍ୱେଶ୍ଚନ୍ ଥିଲା ଓକେ ଓକେ ଦେଖିବା 6 ମ୍ୟାକ୍ସିମମ୍ ପିଲା ଏଠି ପୁଣି ଭୁଲ କ'ଣ କରୁଛନ୍ତି ଦେଖିବା ଓକେ ଏ ଯେଉଁ କନସେପ୍ଟ ଅଛି ଆପଣ ବୁଝିବା ପାଇଁ ପଡ଼ିବ ଏ କନସେପ୍ଟଟା ତମ କେତେ ଗୁଡ଼ିଏ କ୍ୱେଶ୍ଚନ୍ସ ମୁଁ କରେଇଛି ଓକେ ଟୁଗେଦର ୱିଥ୍ କ'ଣ କହିଲେ ଆସିଲା ପରେ ଆପଣ ଟୁଗେଦର ୱିଥ୍ କନସେପ୍ଟ ଆସିଲା ଟୁଗେଦର ୱିଥ୍ରେ ଦେଖିବ ତ ଇଏ ଆପଣ ଗୋଟେ ନାଉନ୍ ହେଇଗଲା ଇଏ ଆପଣ ଗୋଟେ ନାଉନ୍ ହେଇଗଲା ଓକେ ଟୁଗେଦର ୱିଥ୍ ମାନେ ଇଏ ଆପଣ ଗୋଟେ ସବଜେକ୍ଟ ବନିଗଲା ଏସନ୍ ଇଏ ଆପଣ ସବଜେକ୍ଟ 2 ବନିଗଲା ଦେଖନ୍ତୁ ଆର କିଛି ପିଲାଙ୍କୁ ଏସବୁ ଜିନିଷ ଛୋଟ ଦେଖାଯାଉଥିବ ବିକଜ୍ ଏଟା ଜୁମ୍ କରିକି ମୁଁ ଦେଖେଇ ପାରିବିନି ବିକଜ୍ ଜୁମ୍ କଲେ ଆପଣ ଅପସନ୍ ସବୁ ଏଲିମ ସୋ କରିବନି ସେଥିପାଇଁ ମୁଁ ଜୁମ୍ କରିବନି ଡାଇରେକ୍ଟଲି ଆପଣ କ୍ୱେଶ୍ଚିନ୍ ଦେଖେଇ ଦେଉଛି ହୋପ୍ ସବୁ ବୁଝିପାରୁଥିବେ କ୍ୱେଶ୍ଚିନ୍ ଆପଣ ସମସ୍ତଙ୍କ ଭିଜିବିଲିଟି ହେଇପାରୁଥିବ ଓକେ ଠିକ୍ ଅଛି ଆମେ କ୍ୱେଶ୍ଚିନ୍କୁ ବୁଝିବା ପାଇଁ ଯିବା କ'ଣ କ୍ୱେଶ୍ଚିନ୍ ଆନ୍ସର୍ ରାଇଟ୍ ଆନ୍ସର୍ ହବ ଓକେ ତ ଦେଖନ୍ତୁ ଏଠି ଆପଣ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହବ ଇଏ ଆପଣ ସବଜେକ୍ଟ 1 ରହିଲା ଇଏ ଆପଣଙ୍କ ସବଜେକ୍ଟ 2 ରହିଲା ଓକେ ତ ଟୁଗେଦର ୱିଥ୍ କାହା ଉପରେ ଡିପେଣ୍ଡ କରୁଛି ଆପଣ ସବଜେକ୍ଟ 1 ହୁଏ କ'ଣ କହିଲେ ଟୁଗେଦରଟା ଆପଣ ସବଜେକ୍ଟ 1 ତ ଡିପେଣ୍ଡ ସମସ୍ତେ ଚୁଜ୍ କରିଥିବେ କେଉଁ ଅପସନ୍ ଠିକ୍ କହୁଛନ୍ତି ସବଜେକ୍ଟ 1 ଏଠି ସିଙ୍ଗୁଲାର ଅଛି ତ ଅପସନ୍ ମ୍ୟାକ୍ସିମମ୍ ପିଲା ବିକୁ ଚୁଜ୍ କରିକି ଯିବା କଥା ଦେଖିବା କେଉଁ କେତେବେଳେ ମିଷ୍ଟେକ୍ କରୁଛନ୍ତି ଦେଖନ୍ତୁ ଏଠି କିଛି ପିଲାଙ୍କ ଭିତରେ ଡିଭାଇଡ୍ ହେଇଛି ଅପସନ୍ ଆପଣଙ୍କର ବି ଆଉ ଡିରେ କ'ଣ ପାଇଁ ବି ଆଉ ଡିରେ ଏଠି ୟୁଜ୍ ଏସି ନଥିଲା ଏଠି କ'ଣ ପାଇଁ ଆପଣ ଚୁଜ୍ କରିବା ପାଇଁ ଯେ ବିକଜ୍ ଆପଣ ଜାଣିଛନ୍ତି ସିଙ୍ଗୁଲାର ଭର୍ ପାଇଁ ଆପଣ ଏସିଏସ୍ ବସେ ତ ଆପଣ ଦେଖିପାରୁଛ ଅପସନ୍ ଏରେ ଅଛି ଆଉ କେଉଁଥିରେ ନଥିଲା ତ ଅପସନ୍ ଆପଣ ଏ ରାଇଟ୍ ଆନ୍ସର୍ ହବ ଏଠି ବି ଭାଇ 37% ପିଲା ଭୁଲ କରୁଛନ୍ତି ଠିକ୍ ଅଛି ଆପଣ ଦେଖିବେ ଆଗକୁ ପିଲା କେତେ ବଡ଼ ବଡ଼ ମିଷ୍ଟେକ୍ କରୁଛନ୍ତି ଦେଖିବା ପାଇଁ ଚେଷ୍ଟା କରିବେ ସେ ଜିନିଷ ବି ମୁଁ ଦେଖିପକେ ମୋତେ କହିଲେ ଯେଉଁ କିଲିଂ ଲେଖାଇଛି ଏଇଟା ସିଙ୍ଗୁଲାର ନା ପ୍ଲୁରାଲ୍ ଏଇଟା ଭାଇ ସମସ୍ତେ ଜାଣିଛ କିଛି କ୍ୱେଶ୍ଚନ୍ ଇଜି ବି ଥିଲା ଆକୁ ବି ସମସ୍ତେ ଚୁଜ୍ କରିଥିବେ ଅପସନ୍ ସି ଆପଣ ରାଇଟ୍ ଆନ୍ସର୍ ହବ ଏଠି 71% ପିଲା ଠିକ୍ ଯାଇଛନ୍ତି ଏଥିରେ ମୋର କିଛି କହିବାର ନାହିଁ ଠିକ୍ ଅଛି ଏଠି ଆପଣଙ୍କର ମ୍ୟାକ୍ସିମମ୍ ପିଲା ଭୁଲ କଲେ ଓକେ ୟୋର୍ ପ୍ୟାଣ୍ଟସ୍ ଓକେ ୟୋର୍ ପ୍ୟାଣ୍ଟସ୍ ପରେ ଆପଣଙ୍କର ସିଙ୍ଗୁଲାର କି ପ୍ଲୁରାଲ ଲାଗିବ ଓକେ ଏଇଟା ମ୍ୟାକ୍ସିମମ୍ ପିଲା କନଫ୍ୟୁଜ୍ ଅଛି ଓକେ ଦେଖିପାରୁଥିବେ ପ୍ୟାଣ୍ଟଟା 2 ପାର୍ଟରେ ଅଛି କ'ଣ କହିଲେ ଆପଣ ଯେଉଁ ପ୍ୟାଣ୍ଟ ପିନ୍ଧିବେ ଏଇଟା 2 ପାର୍ଟରେ ଥାଏ ଡିପେଣ୍ଡ ପ୍ଲୁରାଲ ବସେଇବେ ସିଙ୍ଗୁଲାର ଜମା ବି ବସେଇବେନି କ'ଣ କହିଲେ ପ୍ଲୁରାଲ ବସେଇବେ ତ ଅପସନ୍ ଆପଣ ବି ରାଇଟ୍ ଆନ୍ସର୍ ହବ ଯଦି ଆଉ କିଛି ପିକ୍ କରୁଛନ୍ତି ତାମାନେ ଡିଫରେଣ୍ଟଲି ଆପଣ ଭୁଲ ହବ ତ ଦେଖନ୍ତୁ ମୁଁ ଅପସନ୍ ବିକୁ ପିକ୍ କରୁଛି ଦେଖନ୍ତୁ ଅପସନ୍ ଏ ମ୍ୟାକ୍ସିମମ୍ ପିଲା ବି ପିକ୍ କରିଥିଲେ ଭାଇ କ'ଣ ପାଇଁ ପିକ୍ କରିଥିଲେ ମୁଁ ବି ବୁଝିବନି ଏଠି ତ ପିକ୍ କରିବାର କିଛି
ପ୍ୟାଣ୍ଟସ୍ ୟୋର ପ୍ୟାଣ୍ଟସ୍ ମାନେ ଆପଣ କହିଥିଲେ ପ୍ୟାଣ୍ଟସ୍ ହେଇଗଲା, ସିଜର୍ ହେଇଗଲା, ବାଇନାକୁଲର୍ସ ହେଇଗଲା, ଏସବୁ ପ୍ଲୁରାଲ୍, ୟାର ପ୍ଲୁରାଲ୍ ଭଳିଆ ୟୁଜ୍ କରାଯାଏ, ୟାର ପ୍ଲୁରାଲ୍ ଫର୍ ସବୁବେଳେ ଥାଏ। ୟୋର ପ୍ୟାଣ୍ଟସ୍ ଏଠି ଆପଣଙ୍କ ସିଙ୍ଗୁଲାର କେବେ ଲାଗିବନି, ଅପସନ୍ ଆପଣ ବି ରାଇଟ୍ ଆନ୍ସର୍ ହବ 63 ମାନେ 37% ପିଲାଙ୍କୁ ୟାର ଜଣା ନଥିଲା ୟା ବିଷୟରେ। ମୁଁ ବୁଝିପାରୁନି ୟାର କ'ଣ ପାଇଁ ଏତେ ସବୁ ମିଷ୍ଟେକ୍ ଆପଣଙ୍କ ଦ୍ୱାରା ପହଞ୍ଚି। ମୁଁ ଜାଣିଛି ୟାର 100-100% ପିଲା ଠିକ୍ କେବେ ବି ରହିବେନି, ଭାଇ ମୁଁ ବି ମୋ ଲାଇଫ୍ରେ କେବେ ରୁହେନି, ତ 90% ତ ଆଟଲିଷ୍ଟ ତ ପିଲା ଠିକ୍ କରିବା କଥା ନା। ଏସବୁ ଇଜି କନସେପ୍ଟ ୟାର ଆପଣଙ୍କର ଅଲ୍ ଓଭର ଓଡ଼ିଶାରେ ହୋଇଯାଉ କି ଆପଣ ସେଣ୍ଟ୍ରାଲ ଲେବୁଲ୍ ଏକ୍ଜାମ, ଏସବୁ ତ ନର୍ମାଲ ଆପଣ ଉଠେ। ଯେଉଁମାନଙ୍କୁ ଭିଡ଼ିଓ ଫ୍ରି ଲାଗୁଛି ଯାଇକି 0.75x ସ୍ଲୋ କରିକି ଦେଖି ନେବେ, ବେଷ୍ଟ ରହିବ, ଯାଇକି କମେଣ୍ଟରେ ଆଟସାଇଡ୍ କମେଣ୍ଟ କିଛି କହିବା ଦରକାର ନାହିଁ। ଓକେ ନାହିଁ ଯା ଓକେ। ଏବେ ମ୍ୟାକ୍ସିମମ୍ ପିଲା କନଫ୍ୟୁଜ୍, ସାର୍ ଆମେ ଯେଉଁ ରହିବା ଦ ଡଗ୍ ଅର୍ ଦ କ୍ୟାଟ୍ସ, ଏଠି ଆପଣଙ୍କର ପ୍ଲୁରାଲ୍ ବସିବ ନା ସିଙ୍ଗୁଲାର ବସିବ, ସାର୍ ଏଇ ଜିନିଷଟା ମୁଁ କନଫ୍ୟୁଜ୍ କରୁନି। ଠିକ୍ ଅଛି, ମୁଁ ଏଠି ଆପଣ ପ୍ଲୁରାଲ୍ ବସେଇ ଦେଉଛି ଡାଇରେକ୍ଟଲି। ଓକେ ଦେଖିବା 64% ପିଲା ପ୍ଲୁରାଲ୍ ବସେଇଲେ ସିଙ୍ଗୁଲାର ବସେ, ଏଠି ସିଙ୍ଗୁଲାର କୌଣସି ସେନ୍ସରେ ଅର୍ ପ୍ରାୟ ବସି। ଆପଣ ଜାଣିଛନ୍ତି ଆଣ୍ଡ ଆଉ ଅର୍ର କନସେପ୍ଟ, ଆପଣ କେତେ ଥର ପଢ଼ିଲେଣି ଆଉ କେତେ ଥର ଭାଇ ପଢ଼ିବେ, ଆପଣଙ୍କୁ କେତେ ଥର ବୁଝିବା ପାଇଁ ପଡ଼ିବ। ଓକେ, ତ ହୋପ୍ସ ସମସ୍ତେ ବିକୁ 64% ପିଲା ଠିକ୍ କରୁଛନ୍ତି, ଆଉ ଯେଉଁ 34 କ'ଣ ପାଇଁ ଭୁଲ କଲେ ମୁଁ ବୁଝିବନି। ଏଠି ଆପଣ ସିଙ୍ଗୁଲାର କ'ଣ ପାଇଁ ଲାଗିଲା ଆଉ କେତେ ଥର ଆଣ୍ଡ ଆଉ ଆର୍ର କନସେପ୍ଟ ଶିଖିବ। ମୁଁ ଆପଣ ଇଂଲିଶ୍ରେ 10 hour କ୍ଲାସ୍ ଦେଇଛି, 10 hour PDF ବି ପ୍ରୋଭାଇଡ୍ କରୁଛି, ଆପଣ ବୁଝିପାରୁଥିବେ ତାଦେହରେ ସବୁତକ କନସେପ୍ଟ ଥିଲା। ଓକେ ନାହିଁ ଯା, ବୁଝିବା ପାଇଁ ଚେଷ୍ଟା କରିବା। ଓକେ, ଆପଣ ସରିଲା ନେକ୍ସଟ ଯିବ ଆପଣଙ୍କ ସାମ୍ନାରେ ଦ କମିଟି। ଓକେ, 10 number କ୍ୱେଶ୍ଚନ୍। ଓକେ, ଏଠି ମୁଁ ବୁଝିପାରୁନି ପିଲା ମିଷ୍ଟେକ୍ ଏବେ ବି କ'ଣ ପାଇଁ କରୁଛନ୍ତି। ମୁଁ ସବୁବେଳେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚନ୍ ପିକ୍ କଲେ ଆପଣଙ୍କର କମିଟି ଉପରେ କ୍ୱେଶ୍ଚନ୍ସ ଆଣେ, ବିକଜ୍ ଏଠି ଡିଫରେଣ୍ଟ ଗୋଟେ ୱାର୍ଡ ଅଛି। ଏଇ ଯେଉଁ ଡିଫରେଣ୍ଟ ମାନେ ଅଲଗା ଅଲଗା ନା ଜଣଙ୍କ ଡିସିସନ୍, ଯଦି ଆପଣ ଡିଫରେଣ୍ଟ ଆପଣଙ୍କ ଅଲଗା ଅଲଗା ଡିସିସନ୍ ଆସିଲା, ତ ଏଠି ଚୁଜ୍ କରିବାର କ'ଣ ଥିଲା, ତ ଡେଫିନେଟ୍ ଏଠି ଆପଣ ପ୍ଲୁରାଲ୍ ଚୁଜ୍ କରିଥିଲା, ଯେଉଁଟାକି ଅପସନ୍ ଆପଣ ବି ରାଇଟ୍ ଆନ୍ସର୍ ହବ। ଦେଖନ୍ତୁ ତାର ପିଲା ଚୁଜ୍ କ'ଣ କରୁଛନ୍ତି, ମୁଁ ଆପଣ ଦେଖୁଛି ମ୍ୟାକ୍ସିମମ୍ରେ ଏକୁ ଏବେ ଚୁଜ୍ କରିଥିବେ। ଦେଖନ୍ତୁ ମୁଁ ଏ ଉପରେ କ୍ଲିକ୍ କରୁଛି, ଆପଣ ଦେଖନ୍ତୁ ଯେ ଏ ଉପରେ କ୍ଲିକ୍ କରୁଛି। ଓକେ, ଦେଖନ୍ତୁ 55% ଏକୁ ଚୁଜ୍ କରିକି ଯାଇଛନ୍ତି। ମୁଁ ବୁଝିପାରୁନି ଏଠି ଲେଖା ହେଇଛି କ୍ଲିଅରଲି କଟ, ଆପଣ ଦେଖିପାରୁଥିଲେ ଡିଫରେଣ୍ଟ ଲେଖା ହେଇଛି, ଡିଫରେଣ୍ଟ ମାନେ ହେଉଛି ଅଲଗା ଅଲଗା ଡିସିସନ୍, ତ ଅପସନ୍ ବିକୁ ଚୁଜ୍ କରିବାର ଥିଲା। ତ ଯଦି ମୁଁ କହିବି କମିଟିରେ ମେମ୍ବର ମାନଙ୍କର ସମସ୍ତଙ୍କର ଅଲଗା ଅଲଗା ଡିସିସନ୍ ଆସିଲା, ତ ସେଇଟା ଇଣ୍ଡିଭିଜୁଆଲ କଥା ଉଠଉନି, ତ ଡେଫିନେଟ୍ ଆମେ ଅପସନ୍ ବିକୁ ଯିବା। ଏକୁ କ'ଣ ପାଇଁ ଗଲେ ମୁଁ ପିଲାଙ୍କୁ ଏଠି ବି ବୁଝେଇଛି, ତଳେ ବି ମୁଁ ଏଠି କମେଣ୍ଟ କରିଛି। ଦେଖନ୍ତୁ ଜମା ଏଇ କ୍ୱେଶ୍ଚନ୍ ମିଷ୍ଟେକ୍ କରିନି, କିଛି ପିଲା ଭୁଲ ଭାଲ ମିଷ୍ଟେକ୍ ଆନ୍ସର ଦେଉଛୁ ୟାର, ସରି ଏଠି ପିଲାଙ୍କୁ ମେନ୍ସନ୍ କରିନି, ବଟ୍ ମେନ୍ସନ୍ କରିବାର ଥିଲା ମୋତେ ଏଠି ଅପସନ୍ ଏ କେବେ ବି ହେବନି, ଏଠି ସିଙ୍ଗୁଲାର ନୁହଁ, କାରଣ ସମସ୍ତଙ୍କ ଡିସିସନ୍ କ'ଣ ହେଉଛି ଡିଫରେଣ୍ଟ ହେଇଗଲା। ଯଦି ସମସ୍ତଙ୍କ ଡିସିସନ୍ ଗୋଟେ ହେଇଥାନ୍ତା ସେଠି ଆମେ ସିଙ୍ଗୁଲାର ଲଗେଇଥାନ୍ତେ। ହୋପ୍ ସୋ ସମସ୍ତେ ବୁଝିଗଲେ। ଓକେ, ନେକ୍ସଟ ଯାହା ବୁଝିବା ପାଇଁ ଚେଷ୍ଟା କରିବା। ଆପଣ 10 number କ୍ୱେଶ୍ଚନ୍ ହେଲା, 11 number କ୍ୱେଶ୍ଚନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆଇଦରରେ ପିଲା ଆଜି ପର୍ଯ୍ୟନ୍ତ କନଫ୍ୟୁଜନ୍, ସାର୍ ଆଇଦରଟା ଆପଣ ସିଙ୍ଗୁଲାର ନା ପ୍ଲୁରାଲ୍? ଭାଇ ମୁଁ କେତେ ଥର ପଢ଼ିଛି ଆପଣ ଆଇଦର ଆସିଲା ମାନେ ସିଙ୍ଗୁଲାର ଲଗେଇକି ଯିବେ, କ'ଣ କହିଲେ ସିଙ୍ଗୁଲାର ଲଗେଇବେ, ତ ଅପସନ୍ ଆପଣ ଏ ରାଇଟ୍ ଆନ୍ସର ହବ। ଦେଖିବା କେତେ ପିଲା ଚୁଜ୍ କରୁଛୁ ଅପସନ୍ ଏ କୁ ୟାର, 83 ଆର୍ ଏ କ୍ୱେଶ୍ଚନ୍ ଆନ୍ସର ସମସ୍ତଙ୍କୁ ଜଣାଥିଲେ, ସେଥିରେ ମୋର କିଛି ଅବଜେକ୍ସନ୍ ନାହିଁ। 83% ପିଲା ଜଣା ଅଛି, ବହୁତ ବଢ଼ିଆ କଥା ନାହିଁ, ଯିବ ଆପଣ ସାମାନେ। ଏଠି ପୁଣି ମ୍ୟାକ୍ସିମମ୍ ପିଲା ଫସ୍ ଥିବେ, ଇଚ୍ ଆଣ୍ଡ ଏଭ୍ରି ଷ୍ଟୁଡେଣ୍ଟ ଆଣ୍ଡ ଇନ୍ଷ୍ଟ୍ରକ୍ଟର ଇନ୍ ଦ ବିଲ୍ଡିଂ। ଓକେ, ଏଠି ଫାର୍ଷ୍ଟ ମୁଁ ଆଗେ ଚୁଜ୍ କରି କହୁଛି, ଆପଣ ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ହବ। ଦେଖିବା କେତେ ପିଲା ବିକୁ ଚୁଜ୍ କରୁଛ, ବିକୁ 59% ଚୁଜ୍ କରୁଛ, ମୁଁ ଜାଣିଥିଲା ବି ରାଇଟ୍ ଆନ୍ସର ହବ, ବଟ୍ ଏଠି ମ୍ୟାକ୍ସିମମ୍ ପିଲା କ'ଣ କରିଥିବେ, ଏକୁ ଚୁଜ୍ କଲେ, ବିକଜ୍ ତାଙ୍କୁ ଲାଗିଲା ଇଏ ଆପଣଙ୍କୁ ପ୍ଲୁରାଲ୍ ଭଳିଆ ଯାଉଛି। ଏଠି ଇଚ୍ ୱାର୍ଡ ପାଇଲେ, ଇଚ୍ ଆଉ ଏଭ୍ରି ୱାର୍ଡ ଆପଣଙ୍କୁ ସିଙ୍ଗୁଲାର ଭଳିଆ ଡିନୋଟ୍ କରେ, ଏଇଟା ଆପଣଙ୍କୁ କେତେ ଥର ପଢ଼ାଯାଇଛି। ହୋପ୍ସ ଏହାର ସମସ୍ତେ ବୁଝିଗଲେ। ଓକେ, ଆପଣ ଯେଉଁ 12 number କ୍ୱେଶ୍ଚନ୍, ଏଇଟା ରାଇଟ୍ ଆନ୍ସର ଥିଲା, ନେଇଯିବା। 13 number କ୍ୱେଶ୍ଚନ୍ ଅଛି, ଦେଖରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏ କ୍ୱେଶ୍ଚନ୍ ମ୍ୟାକ୍ସିମମ୍ ପୁଣି ପସ୍ତିବେ, ୟାର ଡେଫିନେଟଲି ଆର୍ ଫସ୍ଥିବେ। ଦେଖିବା ମୁଁ ଆପଣଙ୍କୁ ଆନ୍ସର କହୁଛୁ କି ଅପସନ୍ ଏ ଯେଉଁମାନେ ଚୁଜ୍ କରୁଛି ଆର୍ ସେମାନଙ୍କର ଭୁଲ ହେଇଗଲା। ଏଠି ମ୍ୟାକ୍ସିମମ୍ ପିଲା ପାଇଁ କ'ଣ ଭୁଲ ହେଲା, ମୁଁ ସେ ଜିନିଷ ବୁଝୁଛୁ। ଓକେ, ଦେଖନ୍ତୁ ଦ ଇନ୍ଷ୍ଟ୍ରକ୍ଟର ଦେଖିପାରୁଥିବେ, ଏଠି ଆପଣ ଷ୍ଟୁଡେଣ୍ଟସ୍ ଲାଗି, ସରି ଦ ଷ୍ଟୁଡେଣ୍ଟସ୍ ଲାଗିଛି, କ'ଣ କହିଲେ ଏଠି ଆପଣ ଦେଖିପାରୁଥିବେ ଦ ଷ୍ଟୁଡେଣ୍ଟସ୍ ଲାଗିଛି, ତ ଷ୍ଟୁଡେଣ୍ଟସ୍ ମୋତେ ସିଙ୍ଗୁଲାର ନା ପ୍ଲୁରାଲ୍ କଲେ, ଡେଫିନେଟ୍ ଷ୍ଟୁଡେଣ୍ଟ ଆପଣ ପ୍ଲୁରାଲ, ତ ଏଠି ପ୍ଲୁରାଲ୍ ଭର୍ ବସିବାର ଥିଲା। ଏଠି ଇଚ୍ ୱାର୍ ଦେଖିକି ଦେଖିକି କନଫ୍ୟୁଜ୍ ଏବେ ହିଁ ନାହିଁ, ଏଠି ଆପଣ ପ୍ଲୁରାଲ୍ ଭର୍ ବସିବାର ଥିଲା, ଡେଫିନେଟ୍ ଅପସନ୍ ଆପଣ ବି ରାଇଟ୍ ଆନ୍ସର ହବ। ମୁଁ ଜାଣିଥିଲି ପିଲା ଏ ଆଉ ବି ରେ କନଫ୍ୟୁଜନ୍ ରହିବ। ଓକେ, ହୋପ୍ସ ସମସ୍ତେ ବୁଝିଲେ, ସେଥିପାଇଁ ମୁଁ ତଳେ ବି ଆର ଇନ୍ଷ୍ଟ୍ରକ୍ସନ୍ ଆଇ ଥିଙ୍କ କହିଥିଲି, ୟାର ଦେଖିନ ତଳେ ମୁଁ ଆର ଇନ୍ଷ୍ଟ୍ରକ୍ସନ୍ ଦେଇଥିଲି ନାହିଁ ପିଲାଙ୍କୁ, ମ୍ୟାକ୍ସିମମ୍ ପିଲା ସେ ଇନ୍ଷ୍ଟ୍ରକ୍ସନ୍ ପଢ଼ିଥିବେ। ଦେଖନ୍ତୁ କିଏ ସେ ମାନେ ଡିସ୍ଲାଇକ୍ କରିଛି, ବିକଜ୍ ଡିସ୍ଲାଇକ୍ ପିଲା କରିଥିଲେ ପିଲା ଆନ୍ସର ଦେଖିକି, ତ ବିକଜ୍ ସେଠି ମୋର ଆନ୍ସର କ'ଣ ଥିଲା, ଆପଣ ପ୍ଲୁରାଲ୍ ଅଛି ନା ସେଟା ଚେକ୍ କରିବାର ଥିଲା। ହୋପ୍ସ ବୁଝିଗଲେ ନା? ଓକେ, ଆଶା କରୁଛି ସମସ୍ତେ ବୁଝିଯାଇଥିବେ। ନେକ୍ସଟ ଯିଏ ବୁଝିବା ପାଇଁ ଚେଷ୍ଟା କରିବା, ବହୁତ ଗୁଡ଼ିଏ କନସେପ୍ଟ ଅଛି ବୁଝିବା ପାଇଁ ଚେଷ୍ଟା କରିବେ। ଓକେ, ଇନକ୍ଲୁଡିଂ, ଓକେ ଇନକ୍ଲୁଡିଂ ୱାଟା, ଆପଣ ସିଙ୍ଗୁଲାରକୁ ଡିନୋଟ୍ କରିକି ପ୍ଲୁରାଲକୁ ଡିନୋଟ୍ କରିବେ, ତା ସହିତ ଇନକ୍ଲୁଡିଂ ୱାଟା ଆପଣ ଫାର୍ଷ୍ଟ ସବଜେକ୍ଟ କି ସେକେଣ୍ଡ ସବଜେକ୍ଟ, କାରଣ ଦ ମୁଭିଜ୍ ଅଲ୍ ଦ ପ୍ରିଭ୍ୟୁ। ଓକେ, ଏଠି ଦୁଇଟା ଆପଣଙ୍କ ହିସାବରେ ସବଜେକ୍ଟ ଅଛି, ଏହି ହିସାବରେ ଯେଉଁମାନେ ଭାବିକି ଏଠି ଆପଣ ପ୍ରିଭ୍ୟୁଜ୍ ଆପଣ ପ୍ଲୁରାଲ ଲଗେଇ ଯାଇଛନ୍ତି, ତାମାନେ ଅପସନ୍ ଯେଉଁମାନେ ଏକୁ ପିକ୍ କରିଛ, ଡେଫିନେଟଲି ଆପଣଙ୍କର ଭୁଲ ହିଁ ବନିଯାଇଥିବ। କ'ଣ ପାଇଁ ଭୁଲ ବନିଲା? ବିକଜ୍ ଆପଣ ଭାବିଲେ କ'ଣ, ପ୍ରିଭ୍ୟୁଜ୍ ଦେଖିକି ଏଠି ଆପଣ ପ୍ଲୁରାଲ ଲଗେଇକି ପଳେଇଲେ, ଯେଉଁଟାକି ଟୋଟାଲି ଭୁଲ କଥା। ଆପଣ ଅପସନ୍ ବିକୁ ଚୁଜ୍ କରିଥିଲା, କ'ଣ ପାଇଁ ବିକୁ ଚୁଜ୍ କରିଥିଲେ, ବିକଜ୍ ଦ ମୁଭି ଏଠି ଆପଣଙ୍କ ସବଜେକ୍ଟ, କ'ଣ କହିଲି ଆପଣଙ୍କ ଦ ମୁଭି ଏଠି ଆପଣଙ୍କ ସବଜେକ୍ଟ, ଦ ମୁଭି ଆପଣଙ୍କ ସିଙ୍ଗୁଲାର, ତ ସିଙ୍ଗୁଲାର ଭର୍ ବସିବାର ଥିଲା, ତ ଅପସନ୍ ଆପଣ ବି ରାଇଟ୍ ଆନ୍ସର ହବ। 65% ପିଲା ବିକୁ ଚୁଜ୍ କରିଥିଲେ, ଆଉ ମ୍ୟାକ୍ସିମମ୍ ପିଲା ଆକୁ ଭୁଲ ବି କରିକି ଯାଇଥିଲେ। ହୋପ୍ ସୋ ଏ ସମସ୍ତେ ବୁଝିଗଲେ। ନେକ୍ସଟ ଯିବା, ଓକେ 15 number କ୍ୱେଶ୍ଚନ୍ ଅଛି, ଦେଖିକି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। କିଛି ପିଲାଙ୍କୁ ଛୋଟ ଦେଖାଉଛି କ୍ୱେଶ୍ଚନ୍, ଓକେ ଏ କ୍ୱେଶ୍ଚନ୍କୁ ଆପଣ ବୁଝି ମୁଁ ହାଲି ଆସିଲେ, ଦ ଜୁରି ଲେଖା ହେଇଛି, ଡ୍ୟାସ୍ ଇଜ୍ ନଟ୍ କନଫିଡେଣ୍ଟ। ମୁଁ ଜାଣିଛି କ୍ୱେଶ୍ଚନ୍ ଛୋଟ ଦେଖାଉଛି, ଏଇଟା ମୁଁ ଅଲରେଡି ଜାଣିଛି, କମେଣ୍ଟ ରଖିବା କିଛି ଦରକାର ନାହିଁ, ବିକଜ୍ ମୁଁ 8 ଅଧିକ ଜୁମ୍ କରି
ठीक अच्छे बुझाई चेस्ट जूरी डैश नॉट कॉन्वेंस तो देखिए आम बुझा चेस्ट करा दो जूरी जो अच्छे से जड़े मेम्बर क्या कहते ना यार ग्रुप ऑफ पर्सन कौन कहे ग्रुप ऑफ पर्सन के भी आपको सैटिस्फाई मैंने खुशी है तो डेफिनेट आपको कौन लगे आप वाज लगे पारे वेयर लगे कौन से वुड माइट लगे ना तो डेफिनेट आम कौन चूज करा ऑप्शन आपटा को ऑप्शन बी चूज करेंगे देखिए ऑप्शन पिला कौन चूज ये कर देखी पार्थे ऑप्शन सी भी किसी पिला चूज करेंगे वेयर कौन पाई लगे ये तो कहार डिसीजन डिवाइड है तो आप सी चूज करेंगे कौन से रिलेवेंट जिनस ना होपसो समस्ते बुझीगले आप कौन सरी सरी ओके ऑप्शन जो मैंने सी चूज करते आप बहुत बड़ा मिस्टेक करते नेक्स्ट टाइम एमती के भूल करेंगे ना नेक्स्ट भी आपने ओके $8 ओके $8 सब बेले जानते कौन गोटे यूनिट आपको कौन सिंगुलर भाया काम करें तो डेफिनेट ऑप्शन बी तो समस्त चूज कर किसी कहबी ऑप्शन बी देखते बहुत पिला चूज करके जाइए मुझे खाली चेक करके देखे दूसरी कितने परसेंट पिला ऑप्शन बी को चूज करके जाइए ओके 80% ठीक ठाक अच्छे समस्ते चूज करते मुझे बुझीपी आप आर कौन पाई लगे ये डॉलर्स देखिए कौन पाई लगे ये गोटे यूनिट होगा ओके आशा करते बुझीगे ये कनसेप्ट आपको अलरेडी बहुत बुझीजी ओके सब्जेक्ट भर में एग्रीमेंट आउ किसी भाई पढ़ाई सब क्वेश्चन आप लास्ट रहा ओके नेक्स्ट आप जो एक रू 20 भितर जो मोर प्रैक्टिस बैच रोचे आप टेलीग्राम क्विज बैच रोचे भितर मुझे सबुत करदेवि कनसेप्ट से वोटा किसी दरकार नहीं नेक्स्ट ओके नॉट ओनली बट ऑल्सो कॉन्सेप्ट यार समझ जानते ये क्वेश्चन भी किसी इजी था यार समस्त पिक कर पड़ी नॉट ओनली सहित आपको बट ऑल्सो अच्छी तो जानते हैं सेकंड सब्जेक्ट आप भर आसो तो इंस्ट्रक्टर इंस्ट्रक्टर आप सिंगुलर अच्छे तो डेफिनेटली आप ऑप्शन चूज करेंगे ऑप्शन आप बी राइट आंसर हो जो मैंने चूज करते बहुत बढ़िया कथा 64% पे आप चूज करते ठीक अच्छे ये क्वेश्चन भी इजी था नेक्स्ट जी ओके ए पेयर ओके ए मैक्सिमम पिलार पुण कन्फ्यूज ओके देखिए ए पेयर मैक्सिमम पिला डी चूज करते ना कौन चूज करते ओके तो देखो ए पेयर आपको डी लगे मुझे अलरेडी आपको कही देखिए ए स्टार्टिंग रू कही थी ए पेयर देखो ए पेयर ट्राउजर ये आप सिंगुलर लगे ट्राउजर्स देखिए जॉइन करके प्लूरा लगे प्लूरा लगे पड़ेबे जोटा कि आप मैक्सिमम दे ए आउ बी को चूज करते टोटाली भूल कथा ऑप्शन आपको डी राइट आंसर हो 56% पिला ठीक करते रिमेनिंग पिला कौन करते भाई मुझे बुझीपाले नेक्स्ट बुझा चेस्ट करा आप नन ओके ननटा मन रखे सब बेले मन रखे ननटा डिपेंड करे ननटा डिपेंड करे आगे कौन अच्छी ओके ननटा सिंगुलर काम हो पाए ना आप प्लूराल भी काम हो पाए बट ये आपको राइट आंसर कौन हम देखिए कितने पिछले सी को चूज करते ओके सी आप राइट आंसर हम बिकज आप देखते नन नन डैश नन अंडर द सन ये आप सिंगुलर बस ये प्लूराल कौन से हूँ ऑप्शन आपको कौटा राइट आंसर रहा ऑप्शन आपको सी राइट आंसर ओके बुझे ना एक कथा यहाँ इजी थी ननटा जानते सिंगुलर भाई ये जगह काम करती ओके मैंने कह गए आज डेर सब इंपोर्टेंट क्वेश्चन है सब इंपोर्टेंट कौन मन रखे आर्टिकल 10 सहित जदि आप एडजेक्टिव आसी कौन कहे आर्टिकल 10 सहित जदि आप एडजेक्टिव आसी नॉर्मली आप प्लूराल सेंस दिए कौन कहे नॉर्मली आप प्लूराल सेंस दिए ए कथा एबे भी माइंड रखु आप एग्जाम देला रखु आप लाइफ टाइम मन रखु तो द ट्रुथफुल ओके द ट्रुथफुल आप कौन लगे डेफिनेट आप कौन लगे ये ठीक ही कहते आप एडजेक्ट जो बस तो डेफिनेट ताक आप प्लूराल भर बसइबे कौन कहे प्लूराल भर बसा कथा बसइबे तो ये आप राइट आंसर कौन हम ऑप्शन आप सी राइट आंसर हो बट ये मैक्सिमम पिला भूल करके जाते हैं देखते कितने पिला भूल करते ऑप्शन मैक्सिमम पिला एक चूज कर 82% पे एक चूज करके बट आप राइट आंसर कौन ला ऑप्शन आप ठीक है राइट आंसर कौटा ऑप्शन आप 12% जो पे क्लिक करते सी ऑप्शन राइट आंसर रहा जो मैंने जानते हैं यार बहुत बढ़िया कथा न जानते हैं यार से दया कर मन रख दिखुद कही द एडजेक्टिव सहित प्लूराल आसे जब आप लगुच्छे से आप कौन लगे डेफिनेट आप प्लूराल बसाया पड़ो ओके होप्सो समस्त बुझे नेक्स्ट टाइम फर्दर के क्वेश्चन भूल करेंगे ना सब कनसेप्ट जाना बहुत इंपोर्टेंट ओके नेक्स्ट बुझा चेस्ट करा हिज फ्रेंड ये तो प्लूराल लगे पड़ेगा आज किसी कहना दरकार नहीं ओके लिखाई है अलरेडी मन रखे पास्ट सेंटेंस कौन कहे पास्ट तो जो मैंने भूल कर मैक्सिमम पिला कौन पिक करते डी आउ सी भितर कन्फ्यूज हवा कथ होते मुझे देखते यार आप ऑप्शन डी चूज कर देखो कितने पिला भूल करते ऑप्शन डी चूज कर देखो 28% पिला भूल करते भाई मुझे बुझे मैंने ऑप्शन बी एटी कौन आसाला इज एटी कौन आसाला ओके हिज फ्रांस भाई फ्रांसट मुझे अलरेडी कही प्लूराल ओके तो डेफिनेट ऑप्शन आप राइट सी राइट आंसर बिकज आप जानते हैं कथा जो उठला एटा पास्टर कथा उठी जमा भी प्रेजेन्टर कथा नुह कौन कहे ये आप पास्टर कथा जमा भी प्रेजेन्ट भाविक आंसर देवे ना ओप तो समस्त बुझीगले ये आपको कह ड्यूरी द मैच मैंने मैचटा अलरेडी सरी ना तो पास्टर कथा जमा भी आप प्रेजेंटर कथ नु समस्त बुझे क्वेश्चन कनसेप्ट समस्त क्लियर है हिज पैंट्स में आप प्लूराल बसेंगे आउ कथा प्रेजेंट कि पास्ट एट आपको बुझे पड़ो नेक्स्ट जो बुझा चेस्ट करेंगे ओके द प्राइम मिनिस्टर टुगेदर विथ ओके टुगेदर विथ कनसेप्ट आपको समस्त जाना चाहिए सेकंड सब्जेक्ट आपको भर बच्चे तो डेफिनेट आप समस्त लगे देखिए ऑप्शन ए राइट आंसर थी ओके देखते किसी पे बी भी पिक करते बी कौन पर पिक करते मुझे बुझीपी ये प्लूराल किसी भी नहीं आप फास्ट सब्जेक्ट को धरते सी सिंगुलर सेकंड सब्जेक्ट को धरले सी भी आप सिंगुलर तो डेफिनेट आम लगे पड़ो सर ये आपको कहीदे ये आप टुगेदर होते हैं फास्ट सब्जेक्ट आपको भर बसे मुझे भूल आई थिंक कहीदे हिज वाइफ कहीदी बट लगे आप प्राइम मिनिस्टर आपको आपने भर बसा पड़ो ओके कारण टुगेदर विथ होगा इन आडिशन टू होगा ओके युव वार्ड आकम्पानी बाई होगा ये सब वार्ड में फास्ट सब्जेक्ट आपको भर बसे ओके समस्त बुझे 22 रो आप ऑप्शन ए राइट आंसर ओके ए क्वेश्चन मैक्सिमम पिला भूल करते डेफिनेट भूल करा कथा करेंगे
ଟ୍ୱିଜର୍ସ ତ ସମସ୍ତେ ୟୁଜ୍ କରିଥିବ, ଓକେ ଟ୍ୱିଜର୍ସ ଜାଣିଥିବ ତାର ଦୁଇଟା ପାର୍ଟ ଏମିତି, ଓକେ ଯଦି ଟ୍ୱିଜର୍ସ ଆମେ ୟୁଜ୍ କରୁଛେ ଡେଫିନେଟ୍ ଏଇଟା କ'ଣ ହବ, ଏଇଟା ପ୍ଲୁରାଲ ହବ, ଦୁଇଟା ପାର୍ଟକୁ ନେଇକି ବଞ୍ଚିବ, ଯେମିତି ପ୍ୟାଣ୍ଟସ୍ ହେଇଗଲା ତ ଇଏ ବି ଆପଣ ପ୍ଲୁରାଲ ହବ। ଦେଖନ୍ତୁ ଆର ମ୍ୟାକ୍ସିମମ୍ ପିଲା ଏବେ କ'ଣ ପିକ୍ କରିବେ, ସିଙ୍ଗୁଲାର ଡେଫିନେଟଲି ପିକ୍ କରିଥିବେ। ଦେଖନ୍ତୁ ମୁଁ ଏବେ ସିଙ୍ଗୁଲାର ପିକ୍ କରୁଛି, ଅପସନ୍ ବି ଦେଖିବି ମ୍ୟାକ୍ସିମମ୍ ପିଲା ପିକ୍ କରୁଛି, ଯେଉଁଟାକି ଟୋଟାଲି ଭୁଲ ଆନ୍ସର, ଓକେ ବି ଜମା ବି ପିକ୍ କରିବାର ନଥିଲା, ଅପସନ୍ ଆପଣ ଡି ରାଇଟ୍ ଆନ୍ସର ହବ। ଯେଉଁମାନେ ଚୁଜ୍ କରିଥିବାର ବହୁତ ବଢ଼ିଆ କଥା, ବିକଜ ଆପଣଙ୍କୁ ପ୍ଲୁରାଲ ବସିବା ପାଇଁ ପଡ଼ିବ, ଆର୍ ବସିବା ପାଇଁ ପଡ଼ିବ। ହୋପ୍ ସୋ ମୋ କଥା ସମସ୍ତେ ବୁଝିଗଲେ, ଆଉ କିଛି ଅପସନ୍ ହବାର ନଥିଲା, ପରୀକ୍ଷାରେ ଆସିଲେ ଜମା ଏସବୁ ମିଷ୍ଟେକ୍ କରିବେ ନାହିଁ। ନେଇ ଯିବା ଓକେ, ଆଇଦର ଆଇଦରର କନସେପ୍ଟ ଏଇଟା ସମସ୍ତେ ଆନ୍ସର, ସିଙ୍ଗୁଲାର ବସିବ, ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ହବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା, ଚବିଶରେ ଆପଣଙ୍କ ଏ ରାଇଟ୍ ଆନ୍ସର, ଏଇଟା ସମସ୍ତେ ଠିକ୍ କରିଛନ୍ତି। ଓକେ ନନ୍ ଆପଣ କହିଥିଲେ ନନ୍ ଅଫ୍ ଦେମ୍, ଓକେ ନନ୍ ଅଫ୍ ଦେମ୍ରେ ଫାର୍ଷ୍ଟ ମୁଁ ପ୍ଲୁରାଲ ପିକ୍ କରୁଛି, ଓକେ ୱେୟାର ପିକ୍ କରୁଛି, ଦେଖନ୍ତୁ ୱେୟାର ହିଁ ରାଇଟ୍ ଆନ୍ସର ହେଲା, ବିକଜ୍ ଆପଣ ବୁଝେଇ ଦେଉଛୁ। ଓକେ ନନ୍ ଅଫ୍ ଦେମ୍ଟା ସବୁବେଳେ ଆପଣଙ୍କ ପ୍ଲୁରାଲ ଭଳିଆ କାମ କରେ, କ'ଣ କହିଲେ ନନ୍ ଅଫ୍ ଦେମ୍ଟା ସବୁବେଳେ ପ୍ଲୁରାଲ ଭଳିଆ କାମ କରେ, ଅପସନ୍ ଏ ଭାଇ ଇଜ୍ କେବେ ବି ପିକ୍ କରିବେ ନାହିଁ। ଥରେ ଗୁଗୁଲରେ ଚେକ୍ କରି କନସେପ୍ଟ ଚେକ୍ କରିନିଅନ୍ତୁ, ଅପସନ୍ ଏ ଭାଇ କେବେ ବି ମାନେ ସିଙ୍ଗୁଲାର କେବେ ବି ପିକ୍ କରିବେ ନାହିଁ, ଅପସନ୍ ଆପଣଙ୍କର କ'ଣ ରହିବ, ପ୍ଲୁରାଲ ଆପଣ ଅପସନ୍ ବି ରାଇଟ୍ ଆନ୍ସର ରହିବ। ହୋପ୍ ସୋ ମୋ କଥା ସମସ୍ତେ ବୁଝିଗଲେ, ନନ୍ ଅଫ୍ ଦେମ୍ ଯଦି ଏକ୍ଜାମ୍ରେ ଆସିବ ପ୍ଲୁରାଲ ବସେଇକି ଆସିବେ, ଅଦରୱାଇଜ୍ ଆପଣଙ୍କ ମିଷ୍ଟେକ୍ ହବାର ଚାନ୍ସେସ୍ ଅଛି। ଓକେ ସମସ୍ତେ ବୁଝିଗଲେ, ନେଇଯିବା ବୁଝିବା ପାଇଁ ଚେଷ୍ଟା କରିବେ। ଛବିଶ ନମ୍ବର କ୍ୱେଶ୍ଚନ୍ ଅଛି, ଦେଖିକି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ ଦ ମ୍ୟାନ୍ ୱିଥ୍, ଓକେ ୱିଥ୍ ୱାର୍ଡ ପଳେଇ ଆସିଲା। ଓକେ ମ୍ୟାକ୍ସିମମ୍ ପିଲା ଭାବିଦେବେ ଯେ ଏଠି ଆପଣ ଯେଉଁ ସବଜେକ୍ଟ ହେଲା ବାର୍ଟସ, ଓକେ ବାର୍ଟସ କି ଆମେ କ'ଣ କରିବା, ପ୍ଲୁରାଲ ଲଗେଇ ପଳେଇବା, ଯେଉଁଟାକି ଟୋଟାଲି ଭୁଲ କଥା, ଜମା ବି ପିକ୍ କରିବାର ନଥିଲା। ଅପସନ୍ ଆପଣ କେଉଁଟା ରାଇଟ୍ ଆନ୍ସର ହବ, ଦ ମ୍ୟାନ୍ ସିଙ୍ଗୁଲାର ଅଛି, ସିଙ୍ଗୁଲାର ରେକର୍ଡିଂ ଭର ବସିବା, ତ ଅପସନ୍ ଆପଣ ବି ରାଇଟ୍ ଆନ୍ସର ହବ। ଯେଉଁମାନେ ଚୁଜ୍ କରିଥିଲେ ୟାର ବହୁତ ବଢ଼ିଆ କଥା, ଓକେ ବି ଉପରେ କ୍ଲିକ୍ କରୁଛନ୍ତି, ଛବିଶରେ ଆପଣ ବି ରାଇଟ୍ ଆନ୍ସର ହବ। ଏଠି କିଛି ପିଲା ମିଷ୍ଟେକ୍ କରିଗଲେ, କ'ଣ ପାଇଁ ମିଷ୍ଟେକ୍ ଯଦି କରୁଛନ୍ତି ଭାଇ, ମୁଁ ବି ବୁଝିବନି, ଏସବୁ ଜିନିଷ ମିଷ୍ଟେକ୍ କରିବା କଥା ନୁହଁ, ବିକଜ୍ ଏକ୍ଜାମ୍ରେ ଆପଣ ଫସି ପାରିବେ। ଦ ରାଇଟ୍ ଆପଣ ସିଙ୍ଗୁଲାର ଅଛି, ଅପସନ୍ ଡେଫିନେଟ୍ ଅପସନ୍ ଡିକୁ ଚୁଜ୍ କରିଯିବେ, ଆଉ ବେଶୀ କିଛି ଭାବିବା ଦରକାର ନାହିଁ, ମୁଁ ଡିକୁ ଚୁଜ୍ କରିକି ଆଗକୁ ପଳାଉଛି, ଏ କ୍ୱେଶ୍ଚନ୍ ବେଶୀ କିଛି କନସେପ୍ଟ ଜାଣିବା ଦରକାର। ତଥାପି ୟାର ପିଲା ମିଷ୍ଟେକ୍ କ'ଣ ପାଇଁ କରୁଛନ୍ତି, ପ୍ଲୁରାଲ ବି ବସୁଛନ୍ତି, ଦ କ୍ରାଏ ଆର୍ ବି ଲଗେଇ ଦେଉଛନ୍ତି, ଦ କ୍ରାଏ ଟୁ କ୍ରାଏ ଆର୍ ଲଗେଇ ଦେଉଛନ୍ତି, ଟୁ କ୍ରାଏ ସୁଡ୍ ବି ଲଗେଇ ଦେଉଛନ୍ତି, ମନ ଇଚ୍ଛା ଭାଇ କିଛି ଲଗେଇ ପଳାଉଛନ୍ତି। ସମସ୍ତେ ବୁଝିବେ, ଓକେ ନାଇଦର ମି ନର୍ ମାଇ ପ୍ୟାରେଣ୍ଟସ୍, ଏଇଟା ସମସ୍ତେ ଜାଣିଛ, ନାଇଦର ନର ସେକେଣ୍ଡ ସବଜେକ୍ଟ ଆପଣ ଭର ବସେ, ତ ଡେଫିନେଟ୍ ଆମ ଅପସନ୍ ଡି ରାଇଟ୍ ଆନ୍ସର ହବ। ଯେଉଁମାନେ ଚୁଜ୍ କରିଥିବାର ବହୁତ ବଢ଼ିଆ କଥା, ଏ ବିଷୟରେ ଆଉ କିଛି ଡିସ୍କସନ୍ କରିବିନି, ଅପସନ୍ ଡିକୁ ମୁଁ ଡାଇରେକ୍ଟଲି ଚୁଜ୍ କରୁଛି। ଏଠି ବି ପିଲା ମିଷ୍ଟେକ୍ କରୁଛନ୍ତି, ସବୁ କ୍ୱେଶ୍ଚନ୍ ଭାଇ ପିଲା 90% ଜମା ବି ଦେଇପାରନ୍ତି, ଇଜି କନସେପ୍ଟରେ ଦେଇପାରନ୍ତି, ଯେତେବେଳେ ହାର୍ଡ କନସେପ୍ଟ ଆସିବ ସେତେବେଳେ ଭାଇ କ'ଣ କରିବା ପାଇଁ ପଡ଼ିବ, ଆପଣ ନିଜେ ବୁଝିଯାଉଥିବେ। ନେଇଯିବା 20 ଆପଣଙ୍କ 28 ଗଲା, 29 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆଇଦର ଅର୍, ଓକେ ଆଇଦର ଡେଫିନେଟ୍ ଏଠି ପ୍ଲୁରାଲ ବସେଇବେ, ବିକଜ୍ ହର୍ ଫ୍ରେଣ୍ଡସ୍ ଅଛି, ଡେଫିନେଟ୍ ଅପସନ୍ ଆପଣ ବି ରାଇଟ୍ ଆନ୍ସର ହବ। ଯେଉଁମାନେ ଚୁଜ୍ କରିଥିବା ବହୁତ ବଢ଼ିଆ କଥା, ଆପଣ ଇଜ୍ ଏଠି କ'ଣ ପାଇଁ ଚୁଜ୍ କରେ, ଏଠି କ'ଣ ଆପଣ ସି ସବଜେକ୍ଟ ନା କ'ଣ, ୟାର ସି ତ ଜମା ବି ସବଜେକ୍ଟ ନୁହଁ, ଏଠି କ'ଣ ପାଇଁ 16% ପିଲା, ମୁଁ ବୁଝିବନି ଏକୁ ଚୁଜ୍ କରିଦେଲେ କ'ଣ ପାଇଁ। ସମସ୍ତେ ବୁଝିଲେ, ଅପସନ୍ ଏଠି ଆପଣଙ୍କର ବି କ'ଣ ପାଇଁ ହେବ, ବିକଜ୍ ଆପଣଙ୍କର ଫ୍ରେଣ୍ଡସ୍ ଅଛି, ହର୍ ଫ୍ରେଣ୍ଡସ୍ ଆପଣ ଆପଣଙ୍କୁ ଭର ବସିବା ପାଇଁ ପଡ଼ିବ। ସମସ୍ତେ ବୁଝିଗଲେ, ନେକ୍ସଟ ଯିବା ବୁଝିବା ପାଇଁ ଚେଷ୍ଟା କରିବା ଆପଣଙ୍କ ସାମ୍ନାରେ। ଓକେ ହିଅର୍, ହିଅର୍ରେ ଦେଖନ୍ତୁ ୟାର ମ୍ୟାକ୍ସିମମ୍ ପିଲା ଭୁଲ କରିଥିବେ, ମୁଁ ଜାଣିଛି, ହିଅର୍ରେ ଆପଣଙ୍କର ସିଙ୍ଗୁଲାର କି ପ୍ଲୁରାଲ ବସିବ। ଓକେ ହିଅର୍ ମାନେ ହିଅର୍ ପରେ ଆପଣଙ୍କୁ କ'ଣ ଲାଗିବ, ଏଠି ଅପସନ୍ ଏ ତ ରାଇଟ୍ ଆନ୍ସର ହବ, ବଟ୍ ଯେଉଁମାନେ ଅପସନ୍ ବିକୁ ଚୁଜ୍ କରୁଛ, ନାଇଁ ଏଠି ପିଲା ଠିକ୍ କରିକି ଯାଇଛନ୍ତି, କାହାର କିଛି ଅବଜେକ୍ସନ୍ ନାହିଁ, 75% ପିଲା ଠିକ୍ କରିଯାଇଛନ୍ତି। ହିଅର୍ ପରେ ଆମେ ଡାଇରେକ୍ଟ ସିଙ୍ଗୁଲାର ଭର ଆପଣ ଲାଇଭ୍ ବସିବ, ଭରରେ ଏସ୍ ବସିବା ପାଇଁ ପଡ଼ିବ। ଓକେ ଅପସନ୍ ଆପଣ ଏ ରାଇଟ୍ ଆନ୍ସର ହବ, ଏଠି ଆଉ ବେଶୀ କିଛି ଡିସ୍କସନ୍ କରିବିନି, ନେକ୍ସଟ ଯା ବୁଝିବା ପାଇଁ ଚେଷ୍ଟା କରିବା। ଓକେ ଦ ଜୁରି, ଓକେ ପୁଣି ଆସିଲା, ଜୁରିମାନଙ୍କ ଭିତରେ ଡିସିସନ୍ କ'ଣ ହେଲା, ଡିଭାଇଡ୍ ହେଇଗଲା, କ'ଣ କଲା, ଜୁରିମାନଙ୍କ ଭିତରେ ଡିଭାଇଡ୍ ହେଇଗଲା ଡିସିସନ୍। ଓକେ ତ ମ୍ୟାକ୍ସିମମ୍ ପିଲା ଏଠି କ'ଣ ଚୁଜ୍ କରିଯାଇଛି, ମୁଁ ସେ ବିଷୟରେ ଫାର୍ଷ୍ଟ କହିଦେଉଛି। ମ୍ୟାକ୍ସିମମ୍ ପିଲା ଏବେ ଚୁଜ୍ କ'ଣ କରିବେ, ଅପସନ୍ ସିକୁ ଚୁଜ୍ କରିକି ଯିବେ, କ'ଣ କହିଲେ ଅପସନ୍ ସିକୁ ଚୁଜ୍ କରିଯିବେ, ଯେଉଁଟାକି ଆପଣ ଟୋଟାଲ ଭୁଲ ଆନ୍ସର ହେଇଯିବ, କ'ଣ ପାଇଁ ଭୁଲ ହବ ମୁଁ ଆପଣଙ୍କୁ ବୁଝୁଛି। ଓକେ ଅପସନ୍ ସି ଏଠି ରାଇଟ୍ ଆନ୍ସର ହବାର ନଥିଲା, କ'ଣ ପାଇଁ ଫାର୍ଷ୍ଟ ବୁଝିବା ପାଇଁ ପଡ଼ିବ, ଏ ସେଣ୍ଟେନ୍ସଟା ଆପଣଙ୍କ ପ୍ରେଜେଣ୍ଟରେ କି ଏବେ ଚାଲିଛି କି, ଜମା ବି ନୁହେଁ, ଯେଉଁଟା ପାଇଁ ଯଦି ଚାଲି ଯେଉଁ ଜୁରି ଡ୍ୟାସ୍ ଡିଭାଇଡ୍ ଇନ୍ ଦେୟାର ଓପିନିଅନ୍, ସେମାନେ ଓପିନିଅନ୍ ଡିଭାଇଡ୍ ହେଇସାରିଛି, ଡିପେଣ୍ଡ ୱେୟାର ଲାଗିବାର ଥିଲା, ତ ଏଠି କ'ଣ ପାଇଁ ୟାର ଅପସନ୍ ସିକୁ ଚୁଜ୍ କରୁଥିଲେ, ୟାର ଅପସନ୍ ଡିରେ ବି ଆପଣ ଦେଖିପାରିବେ ନନ୍ ଅଫ୍ ଦିସ୍ ମୁଁ ରଖିଥିଲେ ସେଇଥିପାଇଁ, ୟାର ସେଥିପାଇଁ ୟାର ମ୍ୟାକ୍ସିମମ୍ ଦେଖିପାରିବେ 5% ପିଲା ଠିକ୍ କରିଛନ୍ତି, ଆଉ ଦେଖିପାରିବେ କେତେ ପିଲା ଆପ୍ରିସିଏଟ୍ କରୁଛନ୍ତି, ହଁ ସାର୍ ଆପଣ ଯେଉଁଟା କଲେ ଏଇଟା ଠିକ୍ ଅଛି, ଆଉ କିଛି ପିଲା ଏବେ ବି ୟାର କନଫ୍ୟୁଜ୍ ଅଛନ୍ତି, କ'ଣ ପାଇଁ କନଫ୍ୟୁଜ୍ ଅଛନ୍ତି, ମୁଁ ବି ଏବେ ବୁଝିବନି, ୟାର ଅପସନ୍ ଆପଣ କ'ଣ ରହିବ, ରାଇଟ୍ ଆନ୍ସର ଡି ରହିବ, ନନ୍ ରହିବ, କ'ଣ ପାଇଁ ଏଠି ୱେୟାର ବସିବାର ଥିଲା, ଆପଣ ୱାଜ୍ ଏଠି ବସେଇ ପାରିବେ ନାହିଁ, ସେଥିପାଇଁ ତ ନନ୍ ଅଫ୍ ଦିସ୍ ଗୋଟେ ଆନ୍ସର ଅଛି ନା, ତ ହୋପ୍ ସୋ ୟାର ମୋ କଥା ସମସ୍ତେ ବୁଝିପାରୁଥିବେ। ଓକେ ତ ତାପରେ କ୍ୱେଶ୍ଚନ୍ ଥରେ ପଢ଼ିବା ପାଇଁ ଚେଷ୍ଟା କରେ, ସେ କହୁଛି ଦ କମିଟି ଡ୍ୟାସ୍ ଦିସ୍ କ୍ୱେଶ୍ଚନ୍ସ କେୟାରଫୁଲି, ଏଠି କମିଟିର ହୋଲ୍ ମେମ୍ବର କଥା କହିଛି, କ'ଣ କହିଲେ କମିଟିର ହୋଲ୍ ମେମ୍ବର ବସିକି ଗୋଟେ କ୍ୱେଶ୍ଚନ୍କୁ କେୟାରଫୁଲି ଡିଲ୍ କରୁଛନ୍ତି, ତ ଡେଫିନେଟ୍ ଆମେ କ'ଣ କରିବା ପାଇଁ ପଡ଼ିବ, ଏଠି ସିଙ୍ଗୁଲାର ଭର ବସେଇବେ, ଏଠି ତ କାହାର ଡିଭାଇଡ୍ କଥା ଉଠେଇନି, ତ ଡେଫିନେଟ୍ ଆମ ଅପସନ୍ ଆପଣ ଏ ରାଇଟ୍ ଆନ୍ସର ହବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା, ହୋପ୍ ସୋ ସମସ୍ତେ ଅପସନ୍ ଏକୁ ଚୁଜ୍ କରିଥିବେ। ଦେଖନ୍ତୁ ୟାର ପିଲା ଏଠି ପୁଣି ବିକୁ ପିକ୍ କଲେ, କ'ଣ ପାଇଁ ପିକ୍ କରୁଛନ୍ତି, ଏତେ ସବୁ ମିଷ୍ଟେକ୍ କରୁଛନ୍ତି, ଏପର୍ଯ୍ୟନ୍ତ ୟାର ମୁଁ କନଫ୍ୟୁଜ୍ ଅଛି, ଏତେ ସବୁ କନସେପ୍ଟ ଦେଲା ପରେ, ଦୟାକରି ଏଭଳିଆ ମିଷ୍ଟେକ୍ କିଛି ବି କରନ୍ତୁନି, ଏକ୍ଜାମ୍ରେ ଭାଇ ଭଲ ସ୍କୋର କରିକି ଆସନ୍ତୁ ଯଦି ଆପଣ ଭଲସେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି। ଓକେ ମ୍ୟାଥମେଟିକ୍ସ ପରେ ତ ଇଜ୍ ଲାଗିବ ସିଙ୍ଗୁଲାର, ଏଇଟା ଅପସନ୍ ଏ ତ ସମସ୍ତେ ଜାଣିଥିବ, ଏ ବିଷୟରେ 95% ଦେଖନ୍ତୁ ଏଇଭଳିଆ ଆନ୍ସର ଦେବାର ଅଛି, ଯେମିତି ଆପଣ ମ୍ୟାଥମେଟିକ୍ସରେ କନଫର୍ମେସନ୍ ଦେଲେ କି ନ୍ୟୁଜ୍ରେ କନଫର୍ମେସନ୍ ଦେଲେ, ଏସବୁ ସବୁତକ କ୍ୱେଶ୍ଚନ୍ ଆପଣ ସେତିକି କନଫର୍ମେସନ୍ ଦେବା ପାଇଁ ପଡ଼ିବ। ହୋପ୍ ସୋ ସମସ୍ତେ ବୁଝିଲେ, ଏଭ୍ରି ୱାନ୍ ବି ଆପଣ ସିଙ୍ଗୁଲାର ଲଗେଇବେ, ମ୍ୟାକ୍ସିମମ୍ ପିଲା ଏଠି ବି ମିଷ୍ଟେକ୍ କରିଥିବେ, ମୁଁ ଜାଣିଛି
होप सो यार एती क्वेश्चन करोजे देखिया जदी आगो आपण किसी क्वेश्चन चाहिले आदर देखि परबे से किसी प्रॉब्लम नै नाइदर आपण कोन लागिवो सिंगुलर लागिवो प्लुरल लागिवो ऑलरेडी यार सब कथा कहि जी नाइदर नोर आपण सिंगुलर लागिवो तो डेफिनेट हम ऑप्शन आपण बी को चूज करि जेबा जो मन चूज करते यार बहुत बढ़िया कथा 85% ला चूज करछन ओके द प्लेयर्स ओके 80 मार्क्स प्लेयर ने भूल करया कथा करबे ए क्वेश्चन मु आज क्लास को एंड करि देबे ओके द प्लेयर्स अछि आजुलेस तो आजुलेस में हम फर्स्ट सब्जेक्ट लागिवो एटा ये समझ जानते हो फास्ट सब्जेक्ट आपने भर बस पड़ो एट द प्लेयर्स ओके द प्लेयर्स प्लुराल ना कि अपना सिंगुलर जो प्लुराल तो डेफिनेट ऑप्शन ए को चूज करवा जो मैंने ऑप्शन बी को चूज कर समस्त मिस्टेक होता कथ डेफिनेटली आपको ऑप्शन आप ए राइट आंसर हम देखते जानते हैं मैक्सिमम बी को चूज कर बिकज से क्वेश्चन को ठीक पढ़ना ठीक से पढ़ना एट द प्लेयर्स जो सब्जेक्ट तो द प्लेयर्स प्लुराल तो प्लुराल अकॉर्डिंग आप वांट बस होप सर 35 क्वेश्चन करेली बाकी 15 क्वेश्चन थोड़े चेक करने पर बेस्ट रोक यार लास्ट टाइम एग्जाम सफिसीयंट यार प्राक्ट करूँ सफिसीयंट कनसेप्ट को क्लीयर करूँ जमा भी भावतुनी आप सिलेक्शन हम कि नहीं सिलेक्शन लास्ट मिनट जना पड़ो जो भाया प्रिपेरेशन प्रिपेरेशन से भाया सिलेक्शन आप डेफिनेटली बनब तो ये मुझे भिडियो को एंड करूँ जो खराब लगे किसी तो कहीपरि यार कमेंट किसी नेगेटिव कमेंट करा कथ कर दरकार नहीं पाला डिमोटेटेड करा जमा भी दरकार नहीं आप निजे प्रिपेरेशन निजे करके सिलेक्शन नहीं पारे मुझे बस आप छोटम गाइड कर दूँ तो ये भिडियो को एंड करूँ भिडियो शेष पर देखिए आपको बहुत बहुत